ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ ପ୍ରଶ୍ନ। ଇଂଲିଶ ମିଡ଼ିୟମ ସ୍କୁଲକୁ ପଡ଼ିଥିବା ଚିକଚିକିଆ ରାସ୍ତାର କଣମୁଣ୍ଡାରେ ଗୋଟେ ଛୋଟ ଚାଳିଆ ଘର। ସତେ ଯେମିତି ବିକାଶ ପିଠିରେ ଗୋଟେ ଘା। ପାଲପକା ସେ ଚାଳିଆ ଘରର ଅବସ୍ଥା ବୟାନ କରୁଥିଲା ଘରେ ରହୁଥିବା ଲୋକମାନଙ୍କର ଅବସ୍ଥା। ଠିକ୍ ସକାଳ 7:50ରେ ସେ ଘର ଆଗ ଦେଇ ଧୂଳି ଉଡ଼େଇ ମାଡ଼ିଯାଏ କେତେ କେତେ ସୌଖିନୀ କାର୍, ବସ୍ ଓ ମୋଟର ସାଇକେଲ, ଯେଉଁଥିରେ ସବାର ହୋଇ ସ୍କୁଲ ଯାଆନ୍ତି ରଙ୍ଗୀନ ୟୁନିଫର୍ମ ଓ ବୁଟ୍ ଟାଇ ପିନ୍ଧା ଅନେକ ପିଲା। କେଉଁଦିନ ଘରର ଛୋଟିଆ ଝରକା ପଟୁ ବା ନୂଆଣିଆ ଦୁଆର ମୁହଁରେ ଠିଆ ହୋଇ 10 ବର୍ଷର କାଳିଆ ଜୁଳୁଜୁଳୁ ହୋଇ ଲୋଭିଲା ଦୃଷ୍ଟିରେ ଚାହିଁ ରହେ ଇଂଲିଶ ମିଡ଼ିୟମ ସ୍କୁଲ ଯାଉଥିବା ତାରି ବୟସର ପିଲାମାନଙ୍କୁ। ଅନେକ ସମୟରେ ତାର ପେଜୁଆ ଆଖି ସ୍ଥିର ହୋଇଯାଏ ସେହି ପିଲାମାନଙ୍କ ରଙ୍ଗୀନ ୟୁନିଫର୍ମ ଓ ବୁଟ୍ ଟାଇ ଉପରେ। ସେତେବେଳେ କାଳିଆ କ'ଣ ଭାବେ କେଜାଣି, କିନ୍ତୁ ତା ଆଖି ଭିତରେ ପହଁରୁଥାଏ ହଜାରେ ପ୍ରଶ୍ନବାଚୀ। କାଳିଆର ସରକାରୀ ସ୍କୁଲ ଟାଇମ୍ 10ଟାରେ ହୋଇଥିବାରୁ ତାକୁ ସବୁଦିନ ସମୟ ମିଳିଯାଏ ସକାଳ 7:30ରୁ 8ଟା ଯାଏ ସେହି ପିଲାମାନଙ୍କୁ ଚାହିଁ ରହିବାକୁ। ସେହି ପିଲାମାନେ କାର୍ ଭିତରୁ ବା ଗାଡ଼ି ଉପରୁ କାଳିଆକୁ ଦେଖିପାରନ୍ତି କି ନାହିଁ କେଜାଣି। କାଳିଆ କିନ୍ତୁ ସେମାନଙ୍କୁ ଦେଖେ ଓ ନିଜ ଭିତରର ପ୍ରଶ୍ନ ସହ ଯୁଝି ହୁଏ ଅହରହ। କେତେଦିନ କାଳିଆ ଆଉ ସମ୍ଭାଳି ପାରିଥାନ୍ତା ସେ ପ୍ରଶ୍ନର ବୋଝକୁ। ସେଦିନ କାଳିଆର ନିଷ୍କପଟ ମନ ଖୋଲି ହୋଇଗଲା ମା ପାଖରେ। ମା, ମୁଁ କାହିଁକି ସେମିତି ବୁଟ୍ ଟାଇ ପିନ୍ଧି ସ୍କୁଲ ଯାଉନି? ତୁ କ'ଣ ସେମିତି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛୁ ଯେ ସେମିତି ପିନ୍ଧି ସ୍କୁଲ ଯିବୁ? କାଳିଆର ମା କହିଲା। ହେଲେ ମୁଁ କାହିଁକି ସେମିତି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁନି? କାଳିଆ ମାଆକୁ ପଚାରିଲା। ଆମ ପାଖରେ କ'ଣ ବା ଟଙ୍କା ଅଛି ସେ ସ୍କୁଲରେ ତୋତେ ପଢ଼େଇବା ପାଇଁ? ମାର ଉତ୍ତର। ଆମ ପାଖରେ କାହିଁକି ଟଙ୍କା ନାହିଁ ମା? କିଏ ନେଇଗଲା ଆମ ଟଙ୍କା? ସରଳତାର ସହିତ କାଳିଆ ପଚାରିଲା। ଆମେ ବା ଗରିବ ଲୋକ, ଆମ ପାଖରେ ଟଙ୍କା କେଉଁଠୁ ଆସିବ? ମା କହିଲେ। ହେଲେ ଆମେ ଗରିବ କାହିଁକି ହେଲେ ମା? କାଳିଆର ପୁଣି ପ୍ରଶ୍ନ। ତୋ ବାପା ପରା ଚାଷ କରୁଛନ୍ତି, ସେ କ'ଣ ବଡ଼ ଚାକିରି କରିଛନ୍ତି? ତାର ମା ଉତ୍ତର ଦେଲେ। ସେ ପିଲାମାନଙ୍କର ବାପାମାନେ କ'ଣ ମୋ ବାପାଠାରୁ ବେଶୀ ପରିଶ୍ରମ କରୁଛନ୍ତି ମା? ପୁଣି କାଳିଆ ପଚାରିଲା। ନା ଯେ, ଆଉ ଅଧିକ କିଛି କହିପାରିଲାନି କାଳିଆର ମା। ତାହେଲେ ବାପା ବେଶୀ ପରିଶ୍ରମ କରିବି ଆମେ ଗରିବ ହେଉଛୁ କାହିଁକି ମା? ତୁ ବା କହୁଥିଲୁ କଷ୍ଟ କଲେ କୃଷ୍ଣ ମିଳେ। କିନ୍ତୁ କାଳିଆ ପ୍ରଶ୍ନର ଉତ୍ତର ଦେବାକୁ ତା ମା ଆଉ ସକ୍ଷମ ନଥିଲା। ସତ କହିବାକୁ ଗଲେ ତା ମା ପାଖରେ ଉତ୍ତର ହିଁ ନଥିଲା। ଏମିତି ସବୁ ପ୍ରଶ୍ନକୁ ଛାତିରେ ଧରି ସେ ବି ତା ଜୀବନରୁ ଅଧାରୁ ଅଧିକ କାଟି ସାରିଲାଣି। ସେସବୁ ପ୍ରଶ୍ନର ଉତ୍ତର ସେ ବି ପାଇ ନେଇଯାଏ। ତେଣୁ ସେହି ସମାନ ପ୍ରଶ୍ନର ଉତ୍ତର ସେ ଦେଇପାରନ୍ତା ବା କୁଆଡ଼ୁ? ପୁଅର ଯେତିକି ବି ପ୍ରଶ୍ନର ସେ ଉତ୍ତର ଦେଇଥିଲା ସେଥିରେ ସେ ନିଜେ ବି ସନ୍ତୁଷ୍ଟ ନଥିଲା। ସେ ଜାଣିଥିଲା ସେସବୁ ଜମା ବି ଉତ୍ତର ନୁହେଁ। କାଳିଆକୁ କୂଳକୁ ନେଲା ତାର ମା। ଆହୁରି କ'ଣ କହିବ ବୋଲି ପାଟି ଖୋଲୁଥିଲା କାଳିଆ, ତା ପାଟିରେ ହାତ ଦେଇଦେଲା ମା। ତାକୁ ଛାତିରେ ଜଡ଼େଇ ଧରି ଆଖିର ଲୁହକୁ ରୋକିବାକୁ ଚେଷ୍ଟା କଲା। ସେ ଜାଣିଥିଲା ଏମିତି ସବୁ ପ୍ରଶ୍ନକୁ ଉଠିବାକୁ ନ ଦେଇ ମୋଡ଼ି ମକ୍ଚି ହୋଇ ଭାଗ୍ୟକୁ ଆଦରି ନେବା ହିଁ ସେମାନଙ୍କର ଜୀବନ। କାରଣ ସେ ନିଜ ଆଖିରେ ଦେଖିଥିଲା ତା ସାନ ଭାଇର ଶବକୁ, ଯିଏ ମରିଥିଲା ପୋଲିସ ଗୁଳିରେ, ଯାହାକୁ ସରକାର କହୁଥିଲା ମାଓବାଦୀ। ତା ଆଖିରେ ବି ଏମିତି ଟକ୍ ଟକ୍ ହୋଇ ଫୁଟୁଥିଲା ହଜାରେ ପ୍ରଶ୍ନ। ଆଜି ସେହି ପ୍ରଶ୍ନ ପୁଣି ଦିଶୁଥିଲା 10 ବର୍ଷ କାଳିଆର କଅଁଳ ଆଖିରେ। ନିଜ ଆଖିର ଲୁହରେ ସେ ପ୍ରଶ୍ନ ସବୁକୁ ଧୋଇବାକୁ ଚେଷ୍ଟା କରୁଥିଲା ତାର ମା। ଧନ୍ୟବାଦ।